ଓଡ଼ିଶା ଉପଖଣ୍ଡରେ ଦୁଇ ଦିନର ଲଗାଣ ବର୍ଷା ଚାଷୀଙ୍କ ପାଇଁ କାଳ ହୋଇଛି। ପ୍ରଥମେ ବର୍ଷାର ଅଭାବ ଯୋଗୁଁ ଧୀପ କିସମ ଜମିର ଧାନ ମରିଯାଇ ଗାଈଗୋରୁ ଚରିଥିବା ବେଳେ ବାହାଲ କିସମ ଜମିରେ ଥିବା ବଳକା ଧାନ ଲଗାଣ ବର୍ଷାରେ କ୍ଷତି ହୋଇଛି। ଚାଷୀ ଅମଳ ପାଇଁ ଧାନ କାଟି ରଖିଥିବା ବେଳେ ବର୍ଷା ଯୋଗୁଁ ତାହା ପାଣିରେ ଭାସୁଛି। ବର୍ଷକର ଅମଳର ଏପରି ଅବସ୍ଥା ଦେଖି ଚାଷୀ କ'ଣ କରିବ ସେ ନେଇ ଚିନ୍ତାରେ। କୁଚିଣ୍ଡା ଉପଖଣ୍ଡର ପ୍ରାୟ ସବୁ ଅଞ୍ଚଳରେ ଚାଷୀ କ୍ଷତିଗ୍ରସ୍ତ ହୋଇଥିବା ବେଳେ ଏବେ ସରକାରୀ ସହାୟତାକୁ ଅନେଇ ବସିଛନ୍ତି। ଆମେ କାଁ କର୍ମୁ କେନ୍ତା କର୍ମୁ କେନ୍ତା ଚଲ୍ମୁ ଗୋଟେ ବରଷ ସେଟା ଆମେ ଆଜ୍ଞା ଚିନ୍ତାରେ ଅଛୁ। ଯେହେତୁ ଧାନଟା ଗଜା ଦେଇଦେଲା ନା ଧାନଟା ଆମେ ଖାଇପାରୁ ନା ଏଇଟା ମାର୍କେଟକେ ନେଲେ ବି ଆଜ୍ଞା କଟନି ଚଟନିତେ ବି ଆମେ ସେ ଶିକାରେ ମୁଁ ତ କେନ୍ତା କର୍ମୁ ଆଜ୍ଞା ଏନ୍ତା ନା ଆମେ ଆଜ୍ଞା ଚାଷୀମାନେ ବହୁତ ଅସୁବିଧାରେ ପଡ଼ିଛୁ। ଆଜ୍ଞା ଆମର ଧାନ 3 ଏକର ଚାଷ କରସୁଁ, ସେ 3 ଏକର ନୁ 2 ଏକର ପୁରା ମରିଗଲା। ଚାଷ କରୁଥିଲୁ ଯେ ଆଉ ଏକଡ଼େ ବଚିଥିଲା ଯେ ପାଏନ୍ ଥି ଆଧେ ଝଡ଼ି ବର୍ଷାତି ଆମର ଇଏ ହେଇଗଲା ବେଲେ ଉଠେଇ ଉଠେଇକିରି ଉଠଉଛୁ ଆଉ କାଁ କର୍ମୁ। ଆମର ପରିବାର କେନ୍ତା ଚଲାମୁ ଏଥି ତ ଚାଷ ଟିକେ କରୁଥିଲୁ। ଚାଷୀଙ୍କୁ ଦୁଃଖ ପିଛା ଛାଡ଼ୁନି, କେତେବେଳେ ରୋଗ ପୋକ ତ କେତେବେଳେ ଦାଉ ସାଧୁଛି ପ୍ରକୃତି। ଏସବୁ ପରିସ୍ଥିତିରେ ଜୁଝି ଚାଷୀ ଚାଷ କରୁଥିବା ବେଳେ ପିଛା ଛାଡ଼ୁନି ଦୈବୀ ଦୁର୍ବିପାକ। ସରକାର ଚାଷୀଙ୍କ ପ୍ରତି ଯତ୍ନଶୀଳ ବୋଲି ବଡ଼ ବଡ଼ ଭାଷଣ ଦେଉଥିବା ବେଳେ ପ୍ରଶାସନିକ ଅଧିକାରୀମାନେ ଆକଳନ ଚାଲିଛି ବୋଲି ସଫେଇ ଦେଇ କାମ ସାରି ଦେଉଛନ୍ତି। ଅସମୟରେ ହୋଇଥିବା ବର୍ଷାରେ ଚାଷ ପ୍ରଭାବିତ ହୋଇଛି, ଏହାର ଆକଳନ ହେବ ଏବଂ ଚାଷୀଙ୍କୁ କ୍ଷୟକ୍ଷତି ନେଇ ସହାୟତା କରାଯିବ ବୋଲି କୁଚିଣ୍ଡା ଜିଲ୍ଲା କୃଷି ଅଧିକାରୀ କହିଛନ୍ତି। ଆମେ ଆଜ୍ଞା ଚାଷୀ ସମାଜ ଲୋକ ଆମର ଅସୁବିଧାକେ କର୍ତ୍ତୃପକ୍ଷ ଗଲା ବର୍ଷ ବି ଜାଣିଛନ୍, ଇ ବର୍ଷ ବି ଜାଣୁଛନ୍। ଗଲା ବର୍ଷ ଧାନ ବିକ୍ରି ନି ହେଲା ଆଜ୍ଞା, ସେଟା ଗୋଟେ ଚାଷୀର ମଡ଼ି ଏ। ଆଉ ଇ ବର୍ଷ ପହିଲେ ବର୍ଷା ନେଇ ହେଇଥିଲା, ପଛେ ବର୍ଷା ହେଇଛେ। ଯେନ୍ଟାକି ଆମର ଯେନ୍ ଯୁଡ଼େ ଧାନ ହେଇଥିଲାଟା ବି ପାଏନ୍ନେ ଭିଜିକିଲା ଆଦେ ଅବସ୍ଥା ହେଇଯାଇଛେ। ଏଖେନ୍ କୁଚିଣ୍ଡା ଡିଷ୍ଟ୍ରିକ୍ଟରେ ଜମନକିରା, ବାମରା ଏବଂ କୁଚିଣ୍ଡା 3ଟି ବ୍ଲକ ଅନ୍ତର୍ଗତ ଗତ ପହରଦିନ ଏବଂ ଗତକାଲି ଆମେ କିଛି ବର୍ଷା ଲଗାଣ ବର୍ଷା ଅନୁଭବ କରାଯାଇଛି। ଆମର ଆଗରୁ ଜମି ବହୁତ ଶୁଖିଲା ଥିଲା, ତେଣୁ ପ୍ରାୟତଃ କ୍ଷୟକ୍ଷତି ପରିମାଣ କମ୍ ଅଛି। ତେବେ ଲୋଲ୍ୟାଣ୍ଡରେ ଯେଉଁଠି ଆମର ପେଟା ପଡ଼ି ରହିଥିଲା ସେ ଜାଗାରେ କିଛିଟା କ୍ଷୟକ୍ଷତି ହୋଇଥିବ ବୋଲି ଅନୁମାନ କରାଯାଏ। ତେବେ ସେଥିପାଇଁ ଆମର ଆକଳନ ପ୍ରୋସେସ୍ ଚାଲୁ ରହିଛି, ଆଉ ଆକଳନ ପରେ ଆମେ ସଠିକ୍ କ୍ଷୟକ୍ଷତିର ପରିମାଣ ଆମେ ଦେଇପାରିବୁ। ଚଳିତ ବର୍ଷ ମରୁଡ଼ି ଯୋଗୁଁ ଚାଷୀ କୂଳ ହତାଶ ହୋଇପଡ଼ିଥିବା ବେଳେ ଲଗାଣ ବର୍ଷା ଚାଷୀର ମେରୁଦଣ୍ଡ ଭାଙ୍ଗି ଦେଇଛି। ଧାନ କ୍ଷେତରେ ପାଣି ଲହଡ଼ି ମାରୁଥିବା ବେଳେ ନଷ୍ଟ ହୋଇଛି ଧାନ ଚାଷ। ଏପରି ପରିସ୍ଥିତିରେ ସରକାରୀ ସହାୟତା ଅପେକ୍ଷାରେ ଚାଷୀ କୂଳ। କୁଚିଣ୍ଡାରୁ ସୌମ୍ୟରଞ୍ଜନ ଧଳଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।